ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଚାଲିଛି। ବର୍ତ୍ତମାନ ଆମେ ଖବର ପାଉଛେ କି ଏବେ ରିସେଣ୍ଟଲି ୟୁକ୍ରେନ ଉପରେ ଗୋଟେ ରଷିଆ ଗୋଟେ ବଡ ଧରଣର ଏୟାର ଷ୍ଟ୍ରାଇକ୍ ଗୋଟେ କରିଛି, ଯୋଉଥିରେ କି ତାର 13 ଜଣ ଲୋକଙ୍କର ଡେଥ୍ ହେଇଯାଇଛି। ତ ଏଇ ଯୋଉ ୱାର ଗୁଡାକ ଆମେ ଦେଖୁଛେ, ତ ୱାରର ମେଣ୍ଟାଲ ହେଲ୍ଥ ଉପରେ କଣ ପ୍ରଭାବ ଥାଇପାରେ କି ୱାରର ସାମ୍ନା କରୁଥିବା ଯୋଉ ଦେଶଟା ୱାର ସାମ୍ନା କରୁଛି, ତା ଦେହରେ ଥିବା ନାଗରିକ ମାନଙ୍କ ଉପରେ କୋଉ ଭଳିଆ ମେଣ୍ଟାଲ ଷ୍ଟ୍ରେସ୍ ଆସିପାରେ, ତାଙ୍କ ମେଣ୍ଟାଲ ହେଲ୍ଥ କେମିତି ଆଫେକ୍ଟ ହେଇପାରେ, ସେ ବିଷୟରେ ଆଜିର ଭିଡିଓ। ନମସ୍କାର, ମୁଁ ଡକ୍ଟର ନିର୍ଲିପ୍ତ ଦାସ। ମୁଁ ଜଣେ consultant psychiatrist, currently assistant professor ଅଛି ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲରେ। ତ ଯିବା ଆଜିର ଟପିକକୁ। ୱାରଟା କେମିତି ଆମର ଗୋଟେ ସାଇକାଟ୍ରି ପେସେଣ୍ଟ, ଯିଏ ଆଗରୁ ମେଡିସିନ ଖାଉଛି ଏବଂ ମେଣ୍ଟେନ ହେଇକି ଅଛି, ତାକୁ କେମିତି ଆଫେକ୍ଟ କରିପାରେ, ଗୋଟେ ଏକ୍ସାମ୍ପଲରୁ ଷ୍ଟାର୍ଟ କରିବି। ଏଇ କିଛି ଦିନ ତଳେ ମୋର ଜଣେ ମାଉସୀ ଆସିଲେ। ସେ ସେଭେନ ମୋର ଜଣେ ଯିଏ ପେସେଣ୍ଟ ବି ହେବେ, ତ 72 ଇୟର୍ସ ଓଲ୍ଡ ଫିମେଲ ଲୋକ ଜଣେ। ତ ତାଙ୍କର କଣ ହେଇଥିଲା ନା, ଆଗରୁ ସେ ସ୍କିଜୋଫ୍ରେନିଆ ତାଙ୍କର ଡାଇଗ୍ନୋସିସ୍ ହେଇଥିଲା। ସେ ମେଡିସିନ ଖାଉଥିଲେ ଆଉ ବଢିଆରେ ମେଣ୍ଟେନ ଥିଲେ। ଲାଷ୍ଟ 8 ମାସ ପୁରା ସିମ୍ପଟମ ଫ୍ରି ଥିଲେ। ଆମେ ଗ୍ରାଜୁଆଲି ପ୍ଲାନ୍ କରୁଥିଲୁ ତାଙ୍କ ମେଡିସିନ ବନ୍ଦ କରିବା ପାଇଁ। ତ ଜିନିଷ ହଉଛି, ମାଉସୀ ପୁରା ମେଣ୍ଟେନ କରିବା ଭିତରେ ଏଇ ଇଣ୍ଡିଆ ପାକିସ୍ତାନର ଯୁଦ୍ଧଟା ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେବାର 10, 7, 8 ଦିନ, 10 ଦିନ ଯାଏ ସେ ଠିକ ଠାକ ଥିଲେ। ସଡନଲି ଗୋଟେ ରାତିରେ ସେ କହିଲେ, ମୋର ନେକ୍ସଟ ରୁମରେ ପାକିସ୍ତାନ ବମ୍ ପକେଇ ଦେଇଛି। ବୁଝିଲେ କି, ତାଙ୍କ ଘର ମାନେ ସିଏ ଯୋଉ କାନ୍ଥ ଏପଟେ ଅଛନ୍ତି, ସେଇ କାନ୍ଥର ଆରପଟେ ପାକିସ୍ତାନୀ ସେନା ମାନେ ପଶି ସାରିଲେଣି, ସେମାନେ ମାରି ପକଉଛନ୍ତି। ସିଏ ଇଭେନଲି ଡିଷ୍ଟ୍ରେସ୍ ହେଇକି ପୋଲିସକୁ ଫୋନ କଲେ। ପୋଲିସ ଆସି ତାଙ୍କୁ ଭାବିଲା ମେ ବି କେହି ସ୍ପାଏ କି ପାକିସ୍ତାନର କିଏ ଗୋଟେ ଏଜେଣ୍ଟ ଫେଜେଣ୍ଟ ଅଛନ୍ତି, ତ ସିରିୟସଲି ନେଇକି ନ୍ୟାସନାଲ ଥ୍ରେଟ ର ମାମଲା, ତ ସେମାନେ ବି ସିରିୟସଲି ଆସିଲେ। ସେଇଠୁ ଦେଖିକି ମାଉସୀଙ୍କୁ ସେ କଣ କଲେ ନା, କହିଲେ, ନାଇଁ ନାଇଁ, ତମେ ଗୁଜବ କରୁଛ ଆଉ ତମରି ଭଳିଆ ଲୋକଙ୍କ ପାଇଁ ଆମର ସୋସାଇଟି ବହୁତ ଆଫେକ୍ଟ ହଉଛି, ଲୋକମାନେ ଡରିକି ବଞ୍ଚୁଛନ୍ତି। ଏସି କହି ମାଉସୀଙ୍କୁ ନେଇକି ଥାନାକୁ ପଳେଇଲେ। ଯେତେବେଳେ ସିଏ ମୋର ସେଠି ପ୍ରେସକ୍ରିପସନ ଦେଖେଇଲେ, ମୁଁ ସେ ଖବରଟା ଜାଣିବାକୁ ପାଇଲି। ମାଉସୀଙ୍କୁ ପୁଣି ଥରେ ଆମେ ହସ୍ପିଟାଲାଇଜ କଲୁ, ଟ୍ରିଟମେଣ୍ଟ କଲୁ। ମାଉସୀ ଏବେ ଭଲ ଅଛନ୍ତି। ତ କହିବାର କଥା ହଉଛି, ଏଇ ସମୟରେ ଏଇ ଯୋଉ ୱାରଟା ଗୋଟେ ଏମିତିଆ ଷ୍ଟ୍ରେସ୍ ଯୋଉଟା ପ୍ରେସିପିଟେଟିଂ ଫ୍ୟାକ୍ଟର ଭଳିଆ କାମ କଲା। ମାନେ ଡିଜିଜ ଥିଲା, ଏଇଟା ହଉଛି ସେଇ ମୌକା ଯୋଉଥିରେ ଡିଜିଜ ଆହୁରି ଆଗ୍ରାଭେଟ ହେଇଗଲା। ତ ଏଇଟା ଗୋଟେ ଜିନିଷ ହେଲା, ଆପଣ ମାନେ ଜାଣନ୍ତୁ, ପୂର୍ବ ଏକ୍ଜିଷ୍ଟିଂ ସାଇକାଟ୍ରି ଇଲନେସ କୁ ୱାର ଭଳିଆ ଗୋଟେ ଷ୍ଟ୍ରେସ୍ ବଢେଇ ଦେଇପାରେ। ତ ଆଉ କଣ କଣ ହେଇପାରେ, ଯୋଉଟା କି ଆମର ୱାରରେ କୋଉ ଡିଜର୍ଡର ଆସିପାରେ? କମନ ହଉଛି ଡିପ୍ରେସନ। ଡିପ୍ରେସନ କେମିତି ଦେଖନ୍ତୁ, ଧରନ୍ତୁ ଆପଣଙ୍କ ଯୁଦ୍ଧ ହେଲା, ଗୋଟେ ଏୟାର ଷ୍ଟ୍ରାଇକ୍ କିଏ କରିଦେଲା, ଗୋଟେ ମିସାଇଲ ଆସିକି ଆମ ରିଲେଟିଭ ଘର ଉପରେ ପଡିଗଲା। ତ ସେ ରିଲେଟିଭ ମାନଙ୍କର ତ ଡେଥ୍ ହେଇଗଲା ନା। ତ ଲସ୍ ଅଫ ଲଭଡ ୱାନ୍, ଆପଣଙ୍କ ପ୍ରିୟଜନଙ୍କ ମୃତ୍ୟୁ ଖବର ପାଇ ଆପଣ ଡିପ୍ରେସନକୁ ଯିବେନି? ତ ମର୍ନିଂ ତ ହବ, ମାନେ ଆପଣ ମରିଗଲା ପରେ ଯୋଉ ଦୁଃଖଟା ହୁଏ ସେଇଟା ହବ। କିନ୍ତୁ ସେଇଟା ବି ଗୋଟେ ବହୁତ ମଣିଷ ଭଲନରେବୁଲ ହେଇଯାଏ ପରେ ଡିପ୍ରେସିଭ ଇଲନେସକୁ ଡେଭଲପ କରିବାର। ତା ଛଡା ଫାଇନାନ୍ସିଆଲ ଲସ୍, ପଇସା ପତ୍ର ଲସ୍, ବିଜନେସ, ଯାହାର ବହୁତ କଷ୍ଟ କରି ଲୋନ ଫୋନ କରି ଗୋଟେ ଦୋକାନ ଷ୍ଟାର୍ଟ କରିଥିବ, କଣ କରିଥିବ, ତା ଉପରେ ହଠାତ୍ ବନ୍ଦ ହେଇଯିବ, ବୋମା ଫୋମା ପଡିଯିବ, ସେଇଟା ଉଡିଯିବ କି କଣ ହବ, ତ ସେଇଟା ବି ଗୁଡାଏ ଫ୍ୟାକ୍ଟର ଅଛି ଯାହା ଫଳରେ ଗୋଟେ ମଣିଷ ଡିପ୍ରେସିଭ ଇଲନେସ ଡେଭଲପ କରିପାରେ। ତା ଛଡା ପିଟିଏସଡି ବା ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ ଡିଜର୍ଡର। କଣ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ ଡିଜର୍ଡର? ଦେଖନ୍ତୁ, ଆପଣ ଧର ଯେମିତି ଧର ପେହଲଗାମରେ ଗୋଟେ ଆଟାକ ହେଲା, ତ ସେଇଠି ଗୋଟେ ନୂଆ ନୂଆ ବାହା ହେଇଛନ୍ତି, ହଜବେଣ୍ଡ ୱାଇଫ ଯାଉଛନ୍ତି, ସେ ୱାଇଫ ଆଗରେ ତା ହଜବେଣ୍ଡ ଟାକୁ ଗୁଳି ମାରି ମାରିଦେଲେ। ତ ସେଇଠି ଯୋଉ ସ୍ତ୍ରୀ ଯୋଉ ଡ୍ରେଡଫୁଲ ଇନସିଡେଣ୍ଟଟା ତା ଆଖି ଆଗରେ ଦେଖିଲା, ଏକରେ ତ ମଣିଷ ମରା ହେଲା ତା ସାମ୍ନାରେ, ଯୋଉଟା ତା ପାଇଁ କମ୍ପ୍ଲିଟଲି ନୂଆ ଆଉ ବହୁତ ଗୋଟେ ଡ୍ରେଡଫୁଲ ସିଚୁଏସନ, ମାନେ ବହୁତ ଭୟାବହ ସିଚୁଏସନ। ଦେଖିଲା ବେଳକୁ ସେ ଲୋକଟା ହଉଛି ତା ସ୍ୱାମୀ। ସେଇ ଯୋଉ ଟ୍ରମାକୁ ସେ ବାହାରି ବାହାରି ପାରେନି। ପରେ ସେଇ ଜିନିଷର ଫ୍ଲାସବ୍ୟାକ୍, ମାନେ ବସିଥିବ, ସେଇ ଜିନିଷ ମନେ ପଡିଯିବ, ମାନେ ତା ପାଖକୁ କିଏ ଆସିଲେ ହଠାତ୍ ଚମକି ପଡୁଥିବ। ନିଜର ସୋସିଆଲ ଲାଇଫ, ପର୍ସନାଲ ଲାଇଫ ପୁରା ଡିଷ୍ଟ୍ରୟ ହେଇଯିବ। ସବୁ କଥା, ସବୁବେଳେ ତା ସେଇ କଥାଟି ତା ମୁଣ୍ଡରେ ଚାଲିଥିବ। ତ ପିଟିଏସଡି ଖାଲି ଜେନେରାଲ ଲୋକଙ୍କୁ ବି ଦେଖାଯାଏନି, ଭେଟରାନ ମାନଙ୍କୁ ବି ଦେଖାଯାଏ। ଯେମିତି କି ଯିଏ ଆର୍ମିରେ ଯାଇଥିଲେ, ଧରନ୍ତୁ ଏନେ 50 ଜଣ, ଏକ୍ସାମ୍ପଲ ନେଇପାରିବା ଉରି ଷ୍ଟ୍ରାଇକ୍ କି ପୁଲୱାମା ଆଟାକ୍, ଯୋଉ ମାନେ ଧର ଆମେ 7 ଜଣ ମିଶିକି ଯାଉଛୁ ଲଢେଇ କରିବା ପାଇଁ, ଗୋଟେ ଆର୍ମିରେ ଆମେ ଗୋଟେ ଜାଗାରେ ପୋଷ୍ଟିଂ ଅଛୁ। ହଠାତ୍ ଟେରୋରିଷ୍ଟ ଆଟାକ୍ ହେଲା, 6 ଜଣ ମରିଗଲେ। ମୁଁ ସିନା ବଞ୍ଚିଗଲି, ମୋ ଉପରେ ଯୋଉ ଟ୍ରମାଟା ଆସିଲା, ମୋ ଉପରେ ଯୋଉ ସିଚୁଏସନଟା ଫେସ୍ କଲି ମୁଁ, ସେଇଟା ତ ମୋ ପାଇଁ ଇଜି ହବନି ନା। ତ ପରେ ମତେ ପିଟିଏସଡି ହେଇପାରେ। ଆଉ କଣ ହେଇପାରେ? ଆଞ୍ଜାଇଟି। ଆଞ୍ଜାଇଟି ଦେଖିବେ, ଆମର ଏବେ ଯୋଉ ଇଣ୍ଡିଆ ପାକିସ୍ତାନ ୱାର ହେଲା, ଆମର ଇଣ୍ଡିଆନ ମିଡିଆ ସବୁବେଳେ ସେଇ ଯୋଉ ଏୟାର ସାଇରନକୁ ବଜେଇଲା। ଟିଭି ଖୋଲିଦେବେ ମାନେ ସେଇଠି ଏୟାର ସାଇରନ ବାଜୁଥିବ। ତ ଗଭର୍ଣ୍ଣମେଣ୍ଟ କିଛି ଦିନ ପରେ କହିଲା, ନାଇଁ ନାଇଁ, ତମେ ଏୟାର ସାଇରନ ବାଜେଇବନି, କାହିଁକିନା ଲୋକ କନଫ୍ୟୁଜ ହେବେ, ସେଟା ଆକ୍ଚୁଆଲ ଏୟାର ସାଇରନ କି କାହା ଟିଭିରେ ବାଜୁଛି। କିନ୍ତୁ କଥା ହଉଛି, ଏୟାର ସାଇରନ ବାଜିବା, ଗୋଟେ ଯୁଦ୍ଧ ପାଇଁ ଦେଶରେ ଇମର୍ଜେନ୍ସି ଲାଗିବା, ଆପଣଙ୍କ ଘର ବାହାରେ ଆର୍ମି ମୁଭମେଣ୍ଟ ହବା, ଆପଣଙ୍କ ଜେନେରାଲ ଯିବା ଆସିବାକୁ ରେଷ୍ଟ୍ରିକ୍ଟ କରିଦବା, ସେଇ ସମୟରେ ଯଦି କିଏ ଗୋଟେ ତାଳ ଫୁଟୁକା ଫୁଟେଇ ଦେଲେ ବି ଆପଣଙ୍କର ହାର୍ଟ ଆଟାକ୍ କରିଯିବ। ତା ମାନେ କଣ? ସେଇ ଆପଣ ସେତିକି ଷ୍ଟ୍ରେସରେ ଅଛନ୍ତି, ସବୁବେଳେ ବ୍ୟାକଗ୍ରାଉଣ୍ଡରେ ସେଇ ଚିନ୍ତା ଚାଲୁଛି, ତ ଆଞ୍ଜାଇଟି ହବା ବହୁତ ନର୍ମାଲ କଥା। ତ ଆଞ୍ଜାଇଟି ଇଲନେସ୍ ଗୋଟେ ଆସିପାରେ। ତା ଛଡା ସବଷ୍ଟାନ୍ସ ଆବ୍ୟୁଜ। ଲୋକ କହିବେ ଜୀବନର କିଛି ଗ୍ୟାରେଣ୍ଟି ନାହିଁ ଭାଇ, ଜଣା ନାହିଁ କାଲି ସକାଳୁ ମୋ ଘରେ ବୋମା ପଡିଯାଇପାରେ, ମୁଁ ମରିଯାଇପାରେ, ତ ଆଜି କାହିଁ ମୁଁ ଖୁସିରେ ନ ବଞ୍ଚିବି କହିକି ସିଏ ସେଇଟାକୁ ଗୋଟେ ଏକ୍ସକ୍ୟୁଜ ଭାବରେ ନିଅନ୍ତି, ନିଶା ପାଣି ସେବନ ବଢେଇ ଦିଅନ୍ତି। ତାପରେ ଆପଣ ଦେଖିବେ ଛୋଟ ପିଲାର କଣ ଇସ୍ୟୁ ହେଇପାରେ। ଗୋଟେ ଛୋଟ ପିଲା ତ ସିଏ ୱାର ବିଷୟରେ ଜାଣିନି, ଏୟାର ସାଇରନ୍ କେତେ ବାଜିଲେ କେତେ, ଟ୍ରକର ହର୍ନ ବାଜିଲେ କେତେ, ତା ପାଇଁ ସବୁ ସମାନ। କିନ୍ତୁ ସିଏ କଣ ଫେସ୍ କରେ? ଆଟାଚମେଣ୍ଟ ଇସ୍ୟୁ ହେଇପାରେ ଆଜ୍ଞା। ତା ପ୍ୟାରେଣ୍ଟସଙ୍କର ଧର ଡେଥ୍ ହେଇଗଲା, ପିଲାଟା ପ୍ୟାରେଣ୍ଟାଲ ସେପାରେସନ ହେଇଗଲା, ନିଜ ବାପା ମାଙ୍କଠୁ ଦୂରେଇ ଗଲା, ତାର ଡେଭଲପମେଣ୍ଟରେ ବି ତାର ପ୍ରଭାବ ପଡିବ, ତା ବ୍ୟବହାରରେ ବି ସେ ପରିବର୍ତ୍ତନ ପ୍ରଭାବ ପଡିବ। ତ ଛୁଆଟା ବି ସେଠି ଗୋଟେ ଭିକ୍ଟିମାଇଜଡ ହେଇଗଲା, ଯୋଉଥିରେ ତାର କିଛି ଭୁଲ ନଥିଲା, କିନ୍ତୁ ସେ ସିଚୁଏସନର ଶିକାର ହେଲା। ତ ଛୋଟ ପିଲା ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ଅଛି ଦେଖିବେ, ଆମ ରିଫ୍ୟୁଜି ମାନଙ୍କୁ ଯେମିତି ଟ୍ରିଟମେଣ୍ଟ କରାଯାଏ, ଯୋଉଠି ରଖାଯାଏ, ତ ସିଏ ଭଲ କି ଖରାପ ମୁଁ କହିପାରୁନି, କିନ୍ତୁ ସେଇଟା ଗୋଟେ କେବେ ହେଲେ ଆପଣ ଏନ୍ଜୟ କରିପାରିବେନି। ସେ ସିଚୁଏସନଟା ସେମିତିରେ ହିଁ ପ୍ୟାନିକ କଲା ଭଳିଆ ସିଚୁଏସନ। ତ ତାଙ୍କ ଉପରେ ବି ବହୁତ କିଛି ଚାଲେ। ଧରନ୍ତୁ ଇଣ୍ଡିଆରେ ଏବେ କିଛି ପାକିସ୍ତାନୀ ପରମାନେଣ୍ଟଲି ରହୁଥିଲେ, ଯୋଉମାନଙ୍କୁ ଇଣ୍ଡିଆ ଏବେ ଫେରେଇ ଦଉଛି। ଆମେ ଆଜ ଏ ଇଣ୍ଡିଆନ ସିଟିଜେନ ଆମେ କହିବା ଯେ ନାଇଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୁରା ଠିକ କରୁଛି, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମ୍ପୂର୍ଣ୍ଣ ସହମତ। କିନ୍ତୁ ସେ ଲୋକଟା ଉପରେ ଚାଲୁଛି କଣ? ସିଏ ଧର ମୁଁ ଶୁଣି ମନେ ରଖନ୍ତୁ, ମୁଁ କୌଣସି ପରିସ୍ଥିତିରେ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଇଏ କରୁନି କି ନାଇଁ ସେମାନେ ରହିବା କଥା ଏ ସେ। ମୁଁ ଖାଲି ଗୋଟେ ଲୋକକୁ କହୁଛି। ଧରନ୍ତୁ ଆପଣ ଗୋଟେ ଓଲଟା ସିଚୁଏସନ ନିଅନ୍ତୁ, ଇଣ୍ଡିଆନ ଗୋଟେ ଲୋକ ପୁରା ପାକିସ୍ତାନରେ ସେଠି ରହିକି ସେଠି ବିଜନେସରେ ଏଷ୍ଟାବ୍ଲିଶ ଅଛି, ୱାର ପାଇଁ ସେ ପଳେଇ ଆସିବ। ହଠାତ୍ ଯେତେବେଳେ ଇଣ୍ଡିଆ ଆସିବ, ତାର ସେଠିକାର ଯୋଉ ଆଇଡେଣ୍ଟିଟି, ତାର ସେଠି ଯୋଉ ପଇସା ବନେଇଛି, ଜୀବନ ଯାକର ପୁଞ୍ଜି ବିନିଯୋଗ କରିଛି, ଯେତିକି ଖଟିଛି, ସେଗୁଡା ତ ସବୁ ୱେଷ୍ଟ ହେଇଗଲା ନା। ଇଣ୍ଡିଆରେ ତାକୁ କିଏ ଆଇଡେଣ୍ଟିଫାଇ କରିବ? ତା ପରିଶ୍ରମଟାକୁ କିଏ ଚିହ୍ନିବ? ତ ସେଇଟା ଗୋଟେ ହ୍ୟୁଜ ଲସ୍। ତ ସେଇଟା ବି ପ୍ରୋବ୍ଲେମ ହେଇପାରେ। ତ ମନେ ରଖନ୍ତୁ, ୱାର ହେଲେ anxiety, depression, PTSD, previous psychiatric ଇଲନେସର ଏକ୍ସାସର୍ବେସନ, ତାପରେ ଆମର ସବଷ୍ଟାନ୍ସ ୟୁଜ ବା ନିଶା ପାଣି ବଢିଯିବା, ଏଗୁଡା ସବୁ ବହୁତ କମନ। ତ ଚେଷ୍ଟା କରିବେ, ଯଦି ଏଭଳିଆ କିଛି ସିମ୍ପଟମ ଆସୁଛି, ୱାର ୱାର ତ କେତେବେଳେ କେହି ୱାର୍ଲଡରେ କେହି ସପୋର୍ଟ କରନ୍ତିନି ୱାରକୁ, କିନ୍ତୁ ଯଦି ସେଭଳି ଯୁଦ୍ଧ ପରିସ୍ଥିତି ଉପୁଜୁଛି, ତାହେଲେ ପରସ୍ପର ସହିତ କମ୍ୟୁନିକେଟ କରିବେ, କାହାର କଣ ପ୍ରୋବ୍ଲେମ ହଉଛି ଆଡ୍ରେସ କରିବେ। ଯୋଉ ଲୋକ ଆଇସୋଲେଟ ହେଇଯାଉଛି, ଯୋଉ ଲୋକଙ୍କର ନିୟର ଆଣ୍ଡ ଡିୟରଙ୍କର ଡେଥ୍ ହେଇଯାଉଛି, ତାଙ୍କୁ ଟିକେ ସପୋର୍ଟ ପ୍ରୋଭାଇଡ କରିବାକୁ ଚେଷ୍ଟା କରିବେ। ଯଦି ୟା ଛଡା ବି କିଛି ଆପଣ ସିରିୟସ ମାନସିକ ରୋଗର ସିମ୍ପଟମ ବା ଲକ୍ଷଣ ଦେଖୁଛନ୍ତି, ନିଶ୍ଚିତ ପ୍ରଫେସନାଲକୁ ପରାମର୍ଶ କରିବେ ଏବଂ ନିଜକୁ ଚିକିତ୍ସା କରାଇବେ। ଧନ୍ୟବାଦ, ନମସ୍ତେ।